नमस्कार फ्रेंड्स, टॉलीवुड इंडिया चैनल को आपको स्वागत करती है। फ्रेंड्स, आज के वीडियो में देखा इंपोर्टेंट स्पोर्ट्स जीके जोटी आपंकर आगक आसा समस्त प्रकार कंपिटेट एग्जाम बहुत इंपोर्टेंट जमी को ट्रिपल एससी जूनियर क्लर्क एंड जूनियर असिस्टेंट देन एसएससी सीएचएल सीजीएल सहित रेलवे ग्रुप डी सहित अन्य एग्जाम और बैंकिंग आईएएस ओएएस एमटीएस जेकोसी ओडिशा स्टेट गवर्नमेंट किंवा सेंट्रल गवर्नमेंट एग्जाम दिवत समस्त एग्जाम आपंकर एक क्वेश्चन रु जमीन गोटे क्वेश्चन आसार चान्स रही कारण ए बहुत इंपोर्टेंट क्वेश्चन और प्रीवियस ईयर एग्जाम मानकर जो क्वेश्चन गुड़ा पड़ता है बाछी बाछी ये क्वेश्चन गुड़ा आनी आई जो इंपोर्टेंट स्पोर्ट्स टीके सीरीज टी आपर कंटिन्यू रोह आउ वीडियो देखो शेष टाइम भल लगे जब लाइक करेंगे फ्रेंड मैं सहित सेयर करेंगे जो मैंने प्रिपेरेशन करते कंपिटेट एग्जाम आप जो अन्य कौन से कंपिटेट एग्जाम वीडियो आप चाहते कमेंट बक्स में कमेंट करके निश्चित भाव में जनवे तेज चलते स्टार्ट करवा वीडियो। वीडियोटी स्टार्ट करने पूर्व कहवाक चाहिए जो मैंने बर्तन लाइव देखुन से रिप्लाई देव चाहते कौन बा सटिक आंसर लाइव चैट ऑप्शन में रिप्लाई दे पारे ए व्यतीत जदि लाइव पर आपड़ देखुं वीडियोट तेज कमेंट बक्स में कमेंट करेंगे जहाँद्वारा आप प्राक्ट रोश्चिन आंसर सहजे मन रोह एवं देखते प्रथम प्रश्न ह्वाट इज द नेशनल गेम ऑफ बांग्लादेश बांग्लादेश राष्ट्रीय खेल नाम कौन अटे देखते कौन आंसर कबाडी फुटबल बास्केटबल हॉकी देखते एक नंबर प्रश्न सटिक उत्तर हम ऑप्शन ए कबाडी कबाडी खेल बांग्लादेश राष्ट्रीय खेल अटे बांग्लादेश नेशनल गेम हूँ कबाडी यह व्यतीत आप देखिए बांग्लादेश सब लोकप्रिय खेल हूँ क्रिकेट और फुटबल से बेसी परिमाण में क्रिकेट प्रति लोक आग्रह था फुटबल यह व्यतीत आपड़ी बांग्लादेश विषय में देखुं बांग्लादेश बर्तमान प्रधानमंत्री अच्छा शेख हसीना और बांग्लादेश प्रचलित मुद्रार नाम व करेन्सीर नाम हूँ बांग्लादेशी टाका। द्वितीय प्रश्न द्वितीय प्रश्न रही ह्वाट डज डी स्टैंड्स फॉर इन नाडा नाडा गोटे आपड़ देखते एग्जाम क्वेश्चन आसे नाडा नाडार फुल फॉर्म कौन पचार था तो ये जो डी आपंकर रही नाडा डी रण रही क्यों मीनिंग रही डी क्यों वार्ड हो देखो ऑप्शन आपंकर ड्राइविंग डोपिंग डिस्कस ड्राइविंग तो कौन हम सठिक आंसर जदि आप जानते रिप्लाई भी देपारे लाइव चैट्रे पर देखुं आप कमेंट भी करेंगे कौन हम सठिक आंसर आदि कौन से क्वेश्चन आंसर आपको भूल जना पड़ी मुझे तेज आप कमेंट बक्स में कमेंट करके मतलब नोटिफाई भी करेंगे। देखते द्वितीय प्रश्नर सठिक आंसर हम कौन ऑप्शन बी डोपिंग नाडा माने कौन नाडार फुल फॉर्म हूँ नेशनल एंटी डोपिंग एजेंसी आपंकर गोटे गोटे एग्जाम क्वेश्चन मैं आता है ह्वाट इज द फुल फॉर्म ऑफ नाडा से आप आंसर देते नेशनल एंटी डोपिंग एजेंसी ये कौन करता है ना समस्त खेला नजर रखी थाए कौन पर नजर रखी थाए ना कौन से खेला कौन से शक्तिवर्धक मेडिसीन यूज करती जदि कौन से खेला कौन से शक्तिवर्धक मेडिसीन यूज करते खेल बासन कर देते केमी बासन करेंगे ना तर सांपल टेस्ट नि प्रत्येक खेल पूर्व समस्त खेला सांपल टेस्ट नहीं जाए जदि से सांपल टेस्ट पजिट आसर तेज से खेल बासन कर दी जाए थाए। तीन नंबर क्वेश्चन तीन नंबर क्वेश्चन रही है आपंकर हु अमंग द फॉलोइंग वाज द फर्स्ट एवर रिसीवर ऑफ मेजर ध्यानचंद अवार्ड निम्नलिखित मानक किए अटंती जी कि प्रथम थर पर मानते प्रथम मेजर ध्यानचंद पुरस्कार पाई देखते कौन हम सठिक आंसर जदि आप जानते रिप्लाई दिंतु फटाफट कौन हम आंसर देखते तीन नंबर क्वेश्चन सठिक आंसर होची ऑप्शन सी साहूराज बिरादर ध्यानचंद अवार्ड जी कि ऑफिशियली ध्यानचंद अवार्ड फॉर लाइफ टाइम अचीवमेंट इन स्पोर्ट्स एंड गेम्स भाव में जाना जाए यही पुरस्कार मुख्यतः भारत जी थे ध्यानचंद हॉकी खेला नाम को नहीं करा जाए मेजर ध्यानचंद जी कि दीर्घ 20 वर्ष हॉकी कैरियर 1926 1948 मध्य 1000 गोल रु अधिक गोल करते नाम पुरस्कार दि जाऊँगी यह पुरस्कार मिनिस्ट्री ऑफ यूथ अफेयर्स एंड स्पोर्ट्स प्रदान करता है यह पुरस्कार से ही खेला दि जाए थे जो मानकर अवदान थाए खेल प्रति जो खेलु कि खेल रु रिटायरमेंट नहीं गला पर पुरस्कार प्रदान करें प्रथम जी रिसीपिएंट थे पाई पुरस्कार नाँ हूँ साहूराज बिरादर से बॉक्सिंग खेला पुरस्कार प्रदान करसत अशोक दीवान को प्रदान कर हॉकी खेला सहित अपर्णा घोष बास्केटबॉल 2002 तीन जन को सम्मानित कर ध्यानचंद पुरस्कार सहित। चार नंबर क्वेश्चन दि अर्जुन अवार्ड वाज इनिट्यूटेड इन डैश अर्जुन अवार्ड केबे प्रदान कर प्रथम केबे अर्जुन अवार्ड प्रदान कर देखते जदि आप जानते सठिक आंसर समस्त प्राय जानते अर्जुन अवार्ड के दि जाऊँगी तो जदि आप जानते कमेंट बक्स में कमेंट करूँ लाइव चैट रिप्लाई दिंतु जल्दी। चार नंबर क्वेश्चन देखते चार नंबर क्वेश्चन सठिक आंसर होगी ऑप्शन डी 1961 अर्जुन पुरस्कार मिनिस्ट्री ऑफ यूथ अफेयर्स एंड स्पोर्ट्स द्वारा प्रदान कर पुरस्कार सरकार से मानक प्रदान करता जो मानक खेल प्रति अतुलनीय अवदान थाए
ବା ସେମାନଙ୍କ ତାଙ୍କ ଖେଳ କ୍ୟାରିୟର୍ରେ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟସ୍ ପାଇଥାନ୍ତି ସେମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। 1961 ମସିହାରେ ଏହି ପୁରସ୍କାରକୁ ଗଠନ କରାଯାଇଥିଲା। ଏହି ପୁରସ୍କାର ଯେଉଁମାନେ ପାଇଥାନ୍ତି ଏହି ପୁରସ୍କାର ତାଙ୍କୁ 5 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ଦିଆଯାଇଥାଏ। ତା ସହିତ ଗୋଟିଏ ବ୍ରୋଞ୍ଜ ଷ୍ଟାଚ୍ୟୁ ଅର୍ଜୁନଙ୍କର ଦିଆଯାଇଥାଏ ଏବଂ ଗୋଟିଏ ସ୍କ୍ରଲ୍ ମଧ୍ୟ ପ୍ରଦାନ କରାଯାଇଥାଏ। 5 ନମ୍ବର ପ୍ରଶ୍ନ, ଦି ସୁଲତାନ ଅଫ୍ ଜୋହର କପ୍ ଇଜ୍ ବିଙ୍ଗ୍ ହେଲ୍ଡ ଇନ୍ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ୍ କଣ୍ଟ୍ରିଜ୍। ନିମ୍ନଲିଖିତମାନଙ୍କ ମଧ୍ୟରେ କେଉଁ ଦେଶରେ ସୁଲତାନ ଅଫ୍ ଜୋହର କପ୍ ଆୟୋଜିତ କରାଯାଇଥାଏ? ଦେଖନ୍ତୁ କ'ଣ ହେବ ସଠିକ୍ ଆନ୍ସର। ଏଇଟା ଆପଣ ପ୍ରାୟତଃ ନ୍ୟୁଜ୍ରେ ଦେଖନ୍ତି, ସୁଲତାନ ଅଫ୍ ଜୋହର କପ୍, ଯେଉଁଟାକି ଭାରତ ପ୍ରାୟତଃ ଜିତିଛି ଏଇ କପ୍ଟିକୁ। ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ମାଲେସିଆ। ସୁଲତାନ ଅଫ୍ ଜୋହର କପ୍, ଯିଏକି ବାର୍ଷିକ ଭାବରେ ମାଲେସିଆରେ ଅନୁଷ୍ଠିତ କରାଯାଇଥିବା 21 ବର୍ଷରୁ କମ୍ ପୁରୁଷମାନଙ୍କର ହକି ଟୁର୍ଣ୍ଣାମେଣ୍ଟ ଅଟେ। ଏହା ପ୍ରତ୍ୟେକ ବର୍ଷ ମାଲେସିଆରେ ଅନୁଷ୍ଠିତ କରାଯାଇଥାଏ। ଏହି ଜୋହର କପ୍ ହକି ଟୁର୍ଣ୍ଣାମେଣ୍ଟ 2011 ମସିହାରେ ମାଲେସିଆରେ ଆରମ୍ଭ କରାଯାଇଅଛି। ଏଥିରେ ମୁଖ୍ୟତଃ 5 ଦେଶର ଟିମ୍ ଭାଗ ନେଇଥାନ୍ତି। ସେମାନେ ଅଛନ୍ତି ଭାରତ, ଅଷ୍ଟ୍ରେଲିଆ, ଜର୍ମାନୀ, ଗ୍ରେଟ୍ ବ୍ରିଟେନ୍ ଆଣ୍ଡ ମାଲେସିଆ। ଏହି 5 ଦେଶର ଯେଉଁ ଭାଗ ନେଇଥାନ୍ତି ଟିମ୍, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ 2 ଥର ଜିତିଛି। ସବୁଠୁ ମାନେ ଅଧିକ ରହିଛି ଭାରତ, 2 ଥର ଜିତିଛି। ବାକି ଯେଉଁ ଟିମ୍ ମାନେ ରହିଲେ ଅଷ୍ଟ୍ରେଲିଆ, ଜର୍ମାନୀ, ଗ୍ରେଟ୍ ବ୍ରିଟେନ୍ ଏବଂ ମାଲେସିଆ, ଏମାନେ ସବୁ ଥରେ ଲେଖା ଜିତିଛନ୍ତି। 6 ନମ୍ବର ପ୍ରଶ୍ନ, ଇଣ୍ଡିଆନ୍ ମୋଟର ରେସିଂ ସର୍କିଟ୍ ବୁଦ୍ଧ ଇଣ୍ଟରନ୍ୟାସନାଲ୍ ସର୍କିଟ୍ ୱାଜ୍ ଇନାଗ୍ରେଟେଡ୍ ଇନ୍ ଡ୍ୟାସ୍। ଗୋଟିଏ ଇଣ୍ଡିଆନ୍ ମୋଟର ରେସିଂ ସର୍କିଟ୍ ରହିଛି ବୁଦ୍ଧ ଇଣ୍ଟରନ୍ୟାସନାଲ୍ ସର୍କିଟ୍, ସେଟା କେବେ ଉଦ୍ଘାଟନ କରାଯାଇଥିଲା? ଦେଖନ୍ତୁ କ'ଣ ହବ ସଠିକ୍ ଆନ୍ସର। ଏଇଟା ମଧ୍ୟ ଆପଣ ଜାଣିଥିବେ ଫର୍ମୁଲା ୱାନ୍ ରେସିଂ ସେଠି କରାଯାଇଥିଲା ପ୍ରଥମେ। ତ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 2011। ବୁଦ୍ଧ ଇଣ୍ଟରନ୍ୟାସନାଲ୍ ସର୍କିଟ୍, ଏହା ଉତ୍ତରପ୍ରଦେଶର ନୋଏଡ଼ାଠାରେ ଅବସ୍ଥିତ ଅଟେ। ଏହି ବୁଦ୍ଧ ଇଣ୍ଟରନ୍ୟାସନାଲ୍ ସର୍କିଟ୍ ମୁଖ୍ୟତଃ ଇଣ୍ଡିଆନ୍ ମୋଟର ରେସିଂ ପାଇଁ ଏବଂ ଫର୍ମୁଲା ୱାନ୍ ରେସିଂ ପାଇଁ ଗଠନ କରାଯାଇଥିଲା। 2011 ମସିହାରେ ତାକୁ ଉଦ୍ଘାଟନ କରାଯାଇଥିଲା, କିନ୍ତୁ 2013 ମସିହାରେ ତାକୁ ବ୍ୟାନ୍ କରିଦିଆଯାଇଥିଲା। କାରଣ ଥିଲା ଉତ୍ତରପ୍ରଦେଶ ସରକାରଙ୍କ ସହିତ କିଛି ଟ୍ୟାକ୍ସ ଡିସ୍ପ୍ୟୁଟ୍ ରହିବାରୁ ତାକୁ ବନ୍ଦ କରିଦିଆଯାଇଥିଲା। 7 ନମ୍ବର କ୍ୱେଶ୍ଚିନ୍, ସଲ୍ଟ ଲେକ୍ ଷ୍ଟାଡିୟମ୍ ଇଜ୍ ଲୋକେଟେଡ୍ ଇନ୍ ଡ୍ୟାସ୍। ସଲ୍ଟ ଲେକ୍ ଷ୍ଟାଡିୟମ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଅବସ୍ଥିତ ଅଟେ? ଦେଖନ୍ତୁ ଯଦି ଆନ୍ସର୍ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ ଫଟାଫଟ। 7 ନମ୍ବର କ୍ୱେଶ୍ଚିନ୍, ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କୋଲକାତା। ସଲ୍ଟ ଲେକ୍ ଷ୍ଟାଡିୟମ୍ର ଅଫିସିଆଲ୍ ନେମ୍ ହେଉଛି ବିବେକାନନ୍ଦ ଯୁବ ଭାରତୀ କ୍ରୀଡ଼ାଙ୍ଗନ, BYBK ଷ୍ଟାଡିୟମ୍। ଏଇଟା ହେଉଛି ଗୋଟିଏ ମଲ୍ଟିପର୍ପଜ୍ ଷ୍ଟାଡିୟମ୍। ଏହା ୱେଷ୍ଟବେଙ୍ଗଲର କୋଲକାତାର ବିଧାନନଗରଠାରେ ଅବସ୍ଥିତ ଅଟେ। ଏହାର କାପାସିଟି ହେଉଛି 66,687 ଏବଂ ଭାରତରେ କାପାସିଟି ଦୃଷ୍ଟିକୋଣରୁ ଏହା ସବୁଠୁ ବଡ଼ ଷ୍ଟାଡିୟମ୍ ଅଟେ। ଭଲସେ ମନେ ରଖନ୍ତୁ, ସଲ୍ଟ ଲେକ୍ ଷ୍ଟାଡିୟମ୍ର ଅନ୍ୟ ନାମ ହେଉଛି ବା ଅଫିସିଆଲ୍ ନେମ୍ ହେଉଛି ବିବେକାନନ୍ଦ ଯୁବ ଭାରତୀ କ୍ରୀଡ଼ାଙ୍ଗନ। 8 ନମ୍ବର କ୍ୱେଶ୍ଚିନ୍, ରନ୍ଗ୍ରାଡ଼ୋ ଫାର୍ଷ୍ଟ ଅଫ୍ ମେ ଷ୍ଟାଡିୟମ୍ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ କଣ୍ଟ୍ରି? ରନ୍ଗ୍ରାଡ଼ୋ ଫାର୍ଷ୍ଟ ଅଫ୍ ମେ ଷ୍ଟାଡିୟମ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ଅବସ୍ଥିତ ଅଟେ? ଦେଖନ୍ତୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି, ନର୍ଥ କୋରିଆ। ରନ୍ଗ୍ରାଡ଼ୋ ଫାର୍ଷ୍ଟ ଅଫ୍ ମେ ଷ୍ଟାଡିୟମ୍, ଯିଏକି ମେ ଡେ ଷ୍ଟାଡିୟମ୍ ନାମରେ ମଧ୍ୟ ପରିଚିତ ଅଟେ। ଆପଣଙ୍କର ଗୋଟେ ଏକ୍ଜାମ୍ରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ମେ ଡେ ଷ୍ଟାଡିୟମ୍ କେଉଁଠି ଅବସ୍ଥିତ ଅଟେ, ତା'ର ସଠିକ୍ ଆନ୍ସର ହେଉଛି ନର୍ଥ କୋରିଆ। ତାକୁ ମଧ୍ୟ ରନ୍ଗ୍ରାଡ଼ୋ ଫାର୍ଷ୍ଟ ଅଫ୍ ମେ ଷ୍ଟାଡିୟମ୍ କୁହାଯାଇଥାଏ। ଏହି ଯେଉଁ ମେ ଡେ ଷ୍ଟାଡିୟମ୍ଟି ରହିଛି, ଏହା ଗୋଟେ ହେଉଛି ମଲ୍ଟିପର୍ପଜ୍ ଷ୍ଟାଡିୟମ୍। ଏହି ମଲ୍ଟିପର୍ପଜ୍ ଷ୍ଟାଡିୟମ୍ଟି ନର୍ଥ କୋରିଆର ପିଓଙ୍ଗୟାଙ୍ଗ ଠାରେ 1 ମେ 1999 କମ୍ପ୍ଲିଟ୍ କରାଯାଇଥିଲା ଏବଂ ଏଇଟା ସବୁଠୁ ବଡ଼ ଷ୍ଟାଡିୟମ୍ ଅଟେ ବିଶ୍ୱର। ତା'ର ଯେଉଁ କାପାସିଟି ରହିଛି 1,14,000 ସେଠି ଲୋକ ବସିକି ଦେଖିପାରିବେ। ଆଉ ଯେଉଁ ଏରିଆରେ ସେ ବର୍ତ୍ତମାନ ଅଛି, ମାନେ ସେ ଷ୍ଟାଡିୟମ୍ଟି ଟୋଟାଲ୍ ଏରିଆ ହେଉଛି 51 ଏକର୍ସ ଏରିଆ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ତେବେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର୍ କରିବେ। ଏ ସହିତ ଆପଣ ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାରଣ ପ୍ରତିଦିନ ସକାଳ 5ଟାରେ ଆମର ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆସିଥାଏ। ତା ସହିତ ଅନ୍ୟାନ୍ୟ କମ୍ପିଟେଟ ଏକ୍ଜାମ୍ ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଥାଏ ଅନ୍ୟାନ୍ୟ ଟାଇମ୍ରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ମିଳିପାରିବ ଯେକୌଣସି ଭିଡ଼ିଓ ଅପଲୋଡ଼ କରାଯିବ। ଯଦି ଆପଣଙ୍କୁ ସେ ଭିଡ଼ିଓ ପସନ୍ଦ ହେବ ଆପଣ ଦେଖିବେ, ପସନ୍ଦ ନହେଲେ ଇଗ୍ନୋର କରିନେବେ। ଏବେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍, ଦି ଡେଭିସ୍ କପ୍ ଇଜ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ୍ ଗେମ୍ସ। ଡେଭିସ୍ କପ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଖେଳକୁ ନେଇକି ହୋଇଥାଏ? ଦେଖନ୍ତୁ କ'ଣ ହେବ ସଠିକ୍ ଆନ୍ସର, ଯଦି ଜାଣିଛନ୍ତି ରିପ୍ଲାଏ ବି ଦେଇପାରିବେ କମେଣ୍ଟ ବକ୍ସରେ। 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଟେନିସ୍। ଅନ୍ତରାଷ୍ଟ୍ରୀୟ ଟେନିସ୍ ସଂଘ ଦ୍ୱାରା ଏହି ଡେଭିସ୍ କପ୍ ଟୁର୍ଣ୍ଣାମେଣ୍ଟକୁ ଅନୁଷ୍ଠିତ କରାଯାଇଥାଏ। ଏହାକୁ ମଧ୍ୟ ସଂଘ ଦ୍ୱାରା କୁହାଯାଇଥାଏ। ଏ ହେଉଛି ଟେନିସ୍ର ବିଶ୍ୱକପ୍, ଆଉ ଯେଉଁ ଟିମ୍ ଏହାକୁ ଜିତିଥାଏ ତାକୁ କୁହାଯାଇଥାଏ ବିଶ୍ୱ ଚାମ୍ପିଅନ୍ ଟେନିସ୍ରେ। ଏହି ଡେଭିସ୍ କପ୍ ଟୁର୍ଣ୍ଣାମେଣ୍ଟ 1900 ମସିହାରେ ଷ୍ଟାର୍ଟ କରାଯାଇଥିଲା। କାହା କାହା ମଧ୍ୟରେ? ଗ୍ରେଟ୍ ବ୍ରିଟେନ୍ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟରେ। ଏବେ 2016 ବେଳକୁ 135ଟି ଦେଶ ଏଥିରେ ଭାଗ ନେଇସାରିଲେଣି ଏହି କମ୍ପିଟିସନ୍ରେ। 10 ନମ୍ବର କ୍ୱେଶ୍ଚିନ୍, ଦି ସେକେଣ୍ଡ ହାଇଷ୍ଟ ଟିୟର୍ ଅଫ୍ ମେନ୍ସ ଟେନିସ୍ ଟୁର୍ଣ୍ଣାମେଣ୍ଟ ATP ଫାଇନାଲ୍ସ ଇଜ୍ ପ୍ଲେଡ୍ ଇନ୍ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ୍ ଲୋକେସନ୍? ପୁରୁଷମାନଙ୍କର ଟେନିସ୍ ଟୁର୍ଣ୍ଣାମେଣ୍ଟର ଯେଉଁ ATP ଫାଇନାଲ୍ସର ସବୁଠାରୁ ବଡ଼ ଦ୍ୱିତୀୟ ପର୍ଯ୍ୟାୟ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ଅନୁଷ୍ଠିତ କରାଯାଇଥାଏ? ଦେଖନ୍ତୁ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲଣ୍ଡନ।
ଏଗାର ନମ୍ବର କ୍ୱେଶ୍ଚିନ୍, ଦି ଜବାହରଲାଲ ନେହେରୁ ଷ୍ଟାଡିୟମ୍ ଇଜ୍ ଲୋକେଟେଡ୍ ଇନ୍ ଡ୍ୟାସ୍। ଜବାହରଲାଲ ନେହେରୁ ଷ୍ଟାଡିୟମ୍ ନିମ୍ନଲିଖିତ ମାନଙ୍କ ଦ୍ୱାରା କେଉଁଠାରେ ଅବସ୍ଥିତ ଅଟେ? ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ, କେଉଁଠାରେ ଅବସ୍ଥିତ ଅଟେ ଜବାହରଲାଲ ନେହେରୁ ଷ୍ଟାଡିୟମ୍? ଦେଖନ୍ତୁ, ଏଗାର ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି, କୋଚି। ଜବାହରଲାଲ ନେହେରୁ ଅନ୍ତରାଷ୍ଟ୍ରୀୟ ଷ୍ଟାଡିୟମ୍, ଯିଏକି ଲୋକାଲି କଲୁର ଷ୍ଟାଡିୟମ୍ ନାମରେ ପରିଚିତ ଅଟେ, ଗୋଟିଏ ମଲ୍ଟିପର୍ପଜ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ ଅଟେ। ଏହା କେରଳର କୋଚିଠାରେ ଅବସ୍ଥିତ ଅଟେ। ଏହି ଷ୍ଟାଡିୟମ୍ ମୁଖ୍ୟତଃ ଫୁଟବଲ ଖେଳ ପାଇଁ ଏବଂ କ୍ରିକେଟ୍ ମ୍ୟାଚେସ୍ ପାଇଁ କାର୍ଯ୍ୟରେ ଲାଗିଥାଏ। ଏହାର ଯେଉଁ କ୍ୟାପାସିଟି ରହିଛି 75,000, 75,000 ଦର୍ଶକ ଏକାଳରେ ସେ ଦେଖିପାରିବେ ଷ୍ଟାଡିୟମ୍ରେ। ଏହା ଭାରତର ଗୋଟିଏ ସବୁଠୁ ବଡ଼ ଷ୍ଟାଡିୟମ୍ ଅଟେ ଏବଂ ସାରା ବିଶ୍ୱରେ ତୃତୀୟ ସବୁଠୁ ବଡ଼ ଷ୍ଟାଡିୟମ୍ ଅଟେ। ଏବେ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍, ଦି ଇଡେନ୍ ଗାର୍ଡେନ୍ ଇଜ୍ ଏ କ୍ରିକେଟ୍ ଷ୍ଟାଡିୟମ୍ ହୁଇଚ୍ ଇଜ୍ ଲୋକେଟେଡ୍ ଇନ୍ ଡ୍ୟାସ୍। ଏହି କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ ଜାଣିଥିବେ, ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। 12 ନମ୍ବର କ୍ୱେଶ୍ଚିନ୍, ଇଡେନ୍ ଗାର୍ଡେନ୍ କ୍ରିକେଟ୍ ଷ୍ଟାଡିୟମ୍ କେଉଁଠାରେ ଅବସ୍ଥିତ ଅଟେ? 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଡି, କୋଲକାତା। ଇଡେନ୍ ଗାର୍ଡେନ୍ କ୍ରିକେଟ୍ ଷ୍ଟାଡିୟମ୍ ଏହା କୋଲକାତାଠାରେ ଅବସ୍ଥିତ ଅଟେ। ଏହା 1864 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 13 ନମ୍ବର କ୍ୱେଶ୍ଚିନ୍, ବଜରଙ୍ଗ ପୁନିଆ ଇଜ୍ ବିଲଙ୍ଗ୍ସ ଟୁ ହ୍ୱିଚ୍ ଆମଙ୍ଗ୍ ଦ ଫଲୋଇଙ୍ଗ୍ ସ୍ପୋର୍ଟ୍ସ କ୍ୟାଟେଗୋରିଜ୍। ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁ ଖେଳରେ ବଜରଙ୍ଗ ପୁନିଆ ଖେଳାଳି ଅଟନ୍ତି? ଦେଖନ୍ତୁ, 13 ନମ୍ବର ପ୍ରଶ୍ନର କ'ଣ ହେବ ସଠିକ୍ ଆନ୍ସର୍, ବଜରଙ୍ଗ ପୁନିଆ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ଦେଖନ୍ତୁ, ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ରେସ୍ଲିଂ। 14 ନମ୍ବର କ୍ୱେଶ୍ଚିନ୍, ହୁ ଆମଙ୍ଗ୍ ଦ ଫଲୋଇଙ୍ଗ୍ ୱାଜ୍ ଦ ଫର୍ଷ୍ଟ ଅଲମ୍ପିକ୍ ମେଡାଲ୍ ୱିନର୍ ଫର୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ? ସ୍ୱାଧୀନ ଭାରତର ପ୍ରଥମ ଅଲମ୍ପିକ୍ ମେଡାଲ୍ ୱିନର୍ ନିମ୍ନଲିଖିତମାନଙ୍କ ଦ୍ୱାରା କିଏ ଅଟନ୍ତି? ମାନେ ସ୍ୱାଧୀନ ହେଲା ପରେ ଭାରତ ଯେଉଁ ଅଲମ୍ପିକ୍ ଗେମ୍ସ ହୋଇଥିଲା ସେଥିରେ ପ୍ରଥମ ଅଲମ୍ପିକ୍ ମେଡାଲ୍ ଜିତିଥିଲେ, ଏ ନିମ୍ନଲିଖିତମାନଙ୍କ ଦ୍ୱାରା କିଏ? 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ବି, କେଶବ ଦାଦାସାହେବ ଯାଦବ। କେଶବ ଦାଦାସାହେବ ଯାଦବ, ଯିଏକି ଜଣେ ଇଣ୍ଡିଆନ୍ ଆଥଲେଟ୍ ଅଟନ୍ତି, ସେ 1952 ମସିହାରେ ସମର ଅଲମ୍ପିକ୍, ଯେଉଁଟାକି ହେଲସିଙ୍କିଠାରେ ଅନୁଷ୍ଠିତ କରାଯାଇଥିଲା, ସେଠାରେ ସେ ବ୍ରୋଞ୍ଜ ମେଡାଲ୍ ଜିତିଥିଲେ ରେସ୍ଲିଂରେ। 15 ନମ୍ବର ପ୍ରଶ୍ନ, ପ୍ଲେଇଂ ଇଟ୍ ମାଇ ୱେ ଇଜ୍ ଦ ଅଟୋବାୟୋଗ୍ରାଫି ଅଫ୍ ଅ ଡ୍ୟାସ୍। ପ୍ଲେଇଂ ଇଟ୍ ମାଇ ୱେ ଏହି ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ କାହାର ଅଟେ? ଅନିଲ କୁମ୍ବଲେ, ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, କାହାର ଅଟେ? ଜାଣିଛନ୍ତି ଯଦି ରିପ୍ଲାଏ ଦିଅନ୍ତୁ। 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ସି, ସଚିନ ତେନ୍ଦୁଲକର। ପ୍ଲେଇଂ ଇଟ୍ ମାଇ ୱେ ହେଉଛି ସଚିନ ତେନ୍ଦୁଲକର ଆତ୍ମଜୀବନୀ। ଏହି ପୁସ୍ତକଟିକୁ ଲଞ୍ଚ କରାଯାଇଥିଲା 5 ନଭେମ୍ବର 2014 ଏବଂ ଏହି ଯେଉଁ ପୁସ୍ତକଟି ଲଞ୍ଚ କରାଗଲା ପରେ ବହୁତ ମାତ୍ରାରେ ତା'ର ଡିମାଣ୍ଡ ରହିଥିଲା ଏବଂ ବେଷ୍ଟ ସେଲର୍ ମଧ୍ୟ ହୋଇଥିଲା, ମାନେ ଅଧିକ ମାତ୍ରାରେ ବିକ୍ରି ହୋଇଥିଲା ପୁସ୍ତକ। ଏହି ପୁସ୍ତକରେ ସଚିନ ତେନ୍ଦୁଲକର ତାଙ୍କର ଯେଉଁ 24 ବର୍ଷର ଇଣ୍ଟରନ୍ୟାସନାଲ୍ କ୍ୟାରିୟର୍ ରହିଛି ତାରି ଉପରେ ସେଥିରେ ସବୁ ଆଲୋଚନା କରାଯାଇଥିଲା। 16 ନମ୍ବର କ୍ୱେଶ୍ଚିନ୍, ହ୍ୱିଚ୍ ଅଫ୍ ଦି ଫଲୋଇଂ ବଡି ଇଜ୍ ରେସ୍ପନ୍ସିବଲ୍ ଫର୍ ସିଲେକ୍ଟିଂ ଆଥଲେଟ୍ସ ଟୁ ରିପ୍ରେଜେଣ୍ଟ ଇଣ୍ଡିଆ ଆଟ୍ ଦ ଅଲମ୍ପିକ୍ ଗେମ୍ସ? ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁ ଅଲମ୍ପିକ୍ କମିଟି ରହିଛି ବା ଅଲମ୍ପିକ୍ ବଡି ରହିଛି, ସେମାନେ କ'ଣ କରିଥାନ୍ତି ନା ଭାରତର ଖେଳାଳିମାନଙ୍କୁ ସିଲେକ୍ଟ କରିଥାନ୍ତି, ଆଥଲେଟ୍ମାନଙ୍କୁ, ଯେଉଁମାନେ କି ଅଲମ୍ପିକ୍ ଗେମ୍ସରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ? ଦେଖନ୍ତୁ କ'ଣ ହେବ ସଠିକ୍ ଆନ୍ସର୍, 16 ନମ୍ବର କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଡି, ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍। ଏମାନେ ଖେଳାଳିମାନଙ୍କୁ ବାଛିଥାନ୍ତି ଯେଉଁମାନେ କି ଯାଇକି ଭାରତକୁ ପ୍ରତିନିଧିତ୍ୱ କରିବେ ଅଲମ୍ପିକ୍ରେ। 17 ନମ୍ବର କ୍ୱେଶ୍ଚିନ୍, ୱାନ୍ସ ଇନ୍ ହାଉ ମେନି ଇୟର୍ସ ଏସିଆନ୍ ଗେମ୍ସ ହେଲ୍ଡ? ଏସିଆନ୍ ଗେମ୍ସ କେତେ ବର୍ଷରେ ଥରେ ଖେଳାଯାଇଥାଏ? ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। ଏସିଆନ୍ ଗେମ୍ସକୁ ନେଇ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ରହିଛି, ଏସିଆନ୍ ଗେମ୍ସରେ ଏଇ ଗୋଟିଏ କ୍ୱେଶ୍ଚିନ୍ ପଚାରୁଛି, ୱାନ୍ସ ଇନ୍ ହାଉ ମେନି ଇୟର୍ସ ଏସିଆନ୍ ଗେମ୍ସ ହେଲ୍ଡ, କେତେ ବର୍ଷରେ ଥରେ ଏସିଆନ୍ ଗେମ୍ସ ଖେଳାଯାଇଥାଏ? ଦେଖନ୍ତୁ, 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ, 4 ୟର୍ସ, ପ୍ରତ୍ୟେକ 4 ବର୍ଷ ଥରେ ଏସିଆନ୍ ଗେମ୍ସ ଖେଳାଯାଇଥାଏ। ଏହି ଏସିଆନ୍ ଗେମ୍ସକୁ ଏସିଆଟ୍ ବୋଲି ମଧ୍ୟ କୁହାଯାଇଥାଏ, ଏସିଆଟ୍, ASIAD, ଏସିଆଟ୍ ବୋଲି କୁହାଯାଇଥାଏ ଏସିଆନ୍ ଗେମ୍ସକୁ। ଏହି ଖେଳକୁ ଏସିଆନ୍ ଗେମ୍ସ ଫେଡେରେସନ୍ AGF ପରିଚାଳନା କରିଥାଏ। 18 ନମ୍ବର କ୍ୱେଶ୍ଚିନ୍, ଦି ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆ ଇଜ୍ ହେଡ଼୍କ୍ୱାର୍ଟର୍ ଇନ୍ ଡ୍ୟାସ୍? ଏସିଆନ୍ ଅଲମ୍ପିକ୍ କାଉନସିଲ୍, ଏସିଆର ଯେଉଁ ଅଲମ୍ପିକ୍ କାଉନସିଲ୍ ରହିଛି, ସେ ତା'ର ହେଡ଼୍କ୍ୱାର୍ଟର୍ କେଉଁଠି ଅବସ୍ଥିତ ଅଟେ? ଯେଉଁମାନେ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆର ହେଡ଼୍କ୍ୱାର୍ଟର୍ କେଉଁଠି ଅବସ୍ଥିତ ଅଟେ? ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ବି, କୁଏତ୍। ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆର ହେଡ଼୍କ୍ୱାର୍ଟର୍ ହେଉଛି କୁଏତ୍। 19 ନମ୍ବର ପ୍ରଶ୍ନ, ଫାର୍ଷ୍ଟ ଏଡିସନ୍ ଅଫ୍ ଏସିଆନ୍ ଗେମ୍ସ ୱାଜ୍ ହେଲ୍ଡ ଇନ୍ ଡ୍ୟାସ୍? ଏସିଆନ୍ ଗେମ୍ସର ପ୍ରଥମ ସଂସ୍କରଣ କେଉଁଠାରେ ଖେଳାଯାଇଥିଲା? କ'ଣ ହେବ ସଠିକ୍ ଆନ୍ସର୍, ଯଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। କେଉଁଠାରେ ଖେଳାଯାଇଥିଲା ଏସିଆନ୍ ଗେମ୍ସର ପ୍ରଥମ ସଂସ୍କରଣ, ପ୍ରଥମ ଏଡିସନ୍? ଦେଖନ୍ତୁ, 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ସି, ନ୍ୟୁଡେଲି। 1951 ମସିହାରେ ପ୍ରଥମେ ଏସିଆନ୍ ଗେମ୍ସ ନ୍ୟୁଡେଲିଠାରେ ଅନୁଷ୍ଠିତ କରାଯାଇଥିଲା। ଏହା 4 ମାର୍ଚ୍ଚ 1951ରୁ 11 ମାର୍ଚ୍ଚ 1951 ପର୍ଯ୍ୟନ୍ତ ଏହି ଖେଳ ଚାଲିଥିଲା। 20 ନମ୍ବର ପ୍ରଶ୍ନ, ଦି ନ୍ୟାସନାଲ୍ ଗେମ୍ ଅଫ୍ କାନାଡ଼ା ଇଜ୍ ଡ୍ୟାସ୍? କାନାଡ଼ାର ରାଷ୍ଟ୍ରୀୟ ଖେଳର ନାମ କ'ଣ ଅଟେ? ଦେଖନ୍ତୁ, 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଦି, ଲାକ୍ରୋସ୍। ଲାକ୍ରୋସ୍ ହେଉଛି କାନାଡ଼ାର ପ୍ରଥମ ରାଷ୍ଟ୍ରୀୟ ଖେଳ।
1869 ମସିହାରେ କାନାଡ଼ାର ରାଷ୍ଟ୍ରୀୟ ଖେଳ ଥିଲା ଲାକ୍ରୋସେ, କିନ୍ତୁ 1994 ମସିହାରେ କାନାଡ଼ାର ପାର୍ଲାମେଣ୍ଟ ପାସ୍ କଲା ଗୋଟେ ବିଲ୍ ଯେଉଁଥିରେ କାନାଡ଼ାର ନ୍ୟାସନାଲ୍ ସ୍ପୋର୍ଟସ୍ ଭାବରେ ଗୋଟେ ଆକ୍ଟ ବିଲ୍ ପାସ୍ କରାଗଲା। ସେଥିରେ କ'ଣ କରାଗଲା ନା ଲାକ୍ରୋସେକୁ କାନାଡ଼ାର ନ୍ୟାସନାଲ୍ ସମର ସ୍ପୋର୍ଟସ୍ ଭାବରେ ଘୋଷଣା କରାଗଲା, ତା ସହିତ ହକିକୁ ତାଙ୍କର ନ୍ୟାସନାଲ୍ ୱିଣ୍ଟର ସ୍ପୋର୍ଟସ୍ ଭାବରେ ଘୋଷଣା କରାଗଲା। ମାନେ ତାଙ୍କର ଦୁଇଟା ସିଜନ୍ର ଦୁଇଟା ସ୍ପୋର୍ଟସ୍ ରହିଛି, ଗୋଟେ ସମର ପାଇଁ ସ୍ପୋର୍ଟସ୍ ରହିଛି ଲାକ୍ରୋସେ ଏବଂ ୱିଣ୍ଟର ପାଇଁ ରହିଛି ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ତାଙ୍କର ହକି। 21 ନମ୍ବର କ୍ୱେଶ୍ଚିନ୍, ନ୍ୟାସନାଲ୍ ଗେମ୍ ଅଫ୍ ଭୁଟାନ୍ ଇଜ୍ ଟ୍ୟାସ୍, ଭୁଟାନ୍ର ରାଷ୍ଟ୍ରୀୟ ଖେଳର ନାମ କ'ଣ ଅଟେ, କ'ଣ ହେବ ସଠିକ୍ ଆନ୍ସର? 21 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ଆର୍କେରି। ଆର୍କେରି ଭୁଟାନ୍ ଇଜ୍ ଦ ନ୍ୟାସନାଲ୍ ସ୍ପୋର୍ଟସ୍ ଅଫ୍ ଦି କିଙ୍ଗଡମ୍। ଆର୍କେରି ୱାଜ୍ ଡିକ୍ଲେୟାର୍ଡ ଦ ନ୍ୟାସନାଲ୍ ସ୍ପୋର୍ଟସ୍ ଇନ୍ 1971 ହ୍ୱେନ୍ ଭୁଟାନ୍ ବିକେମ୍ ଏ ମେମ୍ବର ଅଫ୍ ଦି ୟୁନାଇଟେଡ୍ ନେସନ୍। ଭୁଟାନ୍ରେ 1971 ମସିହାରେ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ଭାବରେ ଆର୍କେରିକୁ ଘୋଷଣା କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସ୍ପୋର୍ଟସ୍ ଜିକେର ପାର୍ଟ 1। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି ଲାଇକ୍ କରିବେ, ଫ୍ରେଣ୍ଡ୍ ସହିତ ସେୟାର କରିବେ। ଯଦି ଭଲ ଲାଗିଲାନି, କ'ଣ ପାଇଁ ଲାଗିଲାନି କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଭୁଲ ମୁଁ କହିଛି ବୋଲି ଆପଣ ଭାବୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କଲେ ନୋଟିଫାଏ କଲେ ମୁଁ ତାପରେ ଆପଣଙ୍କୁ ରିପ୍ଲାଏ ଦେବି। ଏ ସହିତ ଆପଣ ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବଂ ଯଦି ଚାହୁଁଛନ୍ତି ସମସ୍ତ ଭିଡ଼ିଓର PDF ଡାଉନଲୋଡ଼ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ କ୍ଲିକ୍ କରିକି। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମର ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ, ଯେଉଁଠାରେ ଆପଣଙ୍କର ସମସ୍ତ ଭିଡ଼ିଓ କିମ୍ବା ଅନ୍ୟାନ୍ୟ ଅପଡ଼େଟ୍ ଆପଣ ସେଠି ପାଇପାରିବେ। ଭିଡ଼ିଓଟି ଦେଖିଥିବା ଥ୍ୟାଙ୍କ ୟୁ ଭେରି ମଚ୍। ହାଭ୍ ଏ ନାଇସ୍ ଟାଇମ୍ ଆଣ୍ଡ ବେଷ୍ଟ ଅଫ୍ ଲକ୍ ଫର୍ ୟୋର୍ ଫ୍ୟୁଚର୍ ରିଜନ୍ସ।